ସେ ଠିଆ ହେଇ ଦେଖୁଛି ତା ମାମା କ'ଣ କରୁଛି? କ'ଣ କରେ ଛୋଟ କଡ଼େ? ଖାଇଥିଲି ସେ ଆଜି ଆସିବା ଟିକେ ପରେ ଲଗେଇ ଦେଇକି ଯିବେ। ଆଉ କାରଣ ନେଟ୍ ବାହାରକୁ ଆସିଲା ମାନେ ନେଟ୍ ଟିକେ ସ୍ପିଡ଼ ହେଉଛି, ପୁରା ଭିତରୁ ଗଲା ମାନେ ପୁରା ସ୍ଲୋ। ଆଉ ସେତେବେଳେ ଆସିବେ ଲଗେଇ ଦେଇକି ୱାଇଫାଇ ଯିବେ। ଆଉ କ'ଣ ସବୁ ବଡ଼ କଡ଼େ ବି ହଉ ଆଇ ତ କ'ଣ ଧାନ ଚାଳ ମାପିବ? ୱାଇଫାଇ ବାଲା ଆସି ଆସିଲେଣି ହେରି ଗାଡ଼ି ତାଙ୍କ ଏଇନେ ପହଞ୍ଚିଲା। ସେ ଦେଖୁଛନ୍ତି କେଉଁଠି କ'ଣ କେମିତି କ'ଣ ଲାଗିବ କନେକ୍ସନ୍, ଦେଖୁଛନ୍ତି ଠିଆ ହେଇକି କେବୁଲ ଭିଡ଼ି ଦେଇଗଲେ ସେଟା ମେସିନ୍ ଆଣି କରିବ। କ'ଣ କହୁଛ ମାନେ ରଖିବ ଦେଲନି? ଏବେ ଲଗା, ଏବେ ମାସେ ଭିତରେ ଲଗା, 15 ଦିନ ଭିତରେ ଲଗା, 4 ଦିନ ଭିତରେ ଲଗା। କିଏ କହିଛି? କ'ଣ 24 ଘଣ୍ଟା ବସି କେଞ୍ଚି ରାତି 12ଟା ହେଲେ କହିବ ଗୋଟେ 15 ଟା ପକା ରାତି। ସାର୍ମାନେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି? ତ ଇଏ ମାନେ ଛୋଟ ଛୁଆର ମାନେ ଅତ୍ୟଧିକ ଛୋଟ ଛୁଆ ହେଇ ମାନେ ଯାହା ଆସିଲା ବର୍ଷା ଖରା କିଛି ମାନେ ସବୁ ଚାଲିଲାଣି। ସେଟା କ'ଣ ଘରକୁ ଆସୁଛନ୍ତି କିଣିବା ମାନେ ଆସୁଛନ୍ତି ଯେଉଁ ବାସନ କୁସନ ଯେଉଁ ଜିନିଷ ଆସେ ସେ ଯାଇଛନ୍ତି ଦୋକାନକୁ ରଖି ତାର ଚଲେଇଛି। ସେ ଠିଆ ହେଇ ଦେଖୁଛି ତା ମାମା କ'ଣ କରୁଛି? କ'ଣ କଡ଼େଇ କ'ଣ କରେ ଛୋଟ କଡ଼େଇ? ଦେଖ ଦେଖ ଦେଖନ୍ତୁ ରୁମ୍ ଭିତରକୁ ଟୋଟାଲି ମାନେ ନେଟ୍ ଏତେ ମାନେ ପୁରା ସ୍ଲୋ ନେଟ୍। ଆଉ ଏଇଟା ପଡ଼ିବ ନେଟ୍ ପୁରା ସ୍ଲୋ ରୁମ୍ ଭିତରକୁ ହେଉଛି। ତ ସେଥିପାଇଁ ଗୋଟେ ୱାଇଫାଇ କନେକ୍ସନ୍ ଲଗେଇବେ ବୋଲି ଆଜି କଥା ହେଇଥିଲି। ସେ ଆଜି ଆସିବା ଟିକେ ପରେ ଲଗେଇ ଦେଇକି ଯିବେ। ଆଉ କାରଣ ନେଟ୍ ବାହାରକୁ ଆସିଲା ମାନେ ନେଟ୍ ଟିକେ ସ୍ପିଡ଼ ହେଉଛି, ପୁରା ଭିତରୁ ଗଲା ମାନେ ପୁରା ସ୍ଲୋ। ଆଉ ସେତେବେଳେ ଆସିବେ ଲଗେଇ ଦେଇକି ୱାଇଫାଇ ଯିବେ। ଆଉ କୁଆଡ଼େ ଯିବି? କୁଆଡ଼େ କୁଆଡ଼େ ଦୁଷ୍ଟ ଅଧିକ ହେଉଛି ନା, ମାଡ଼ ଖାଇବୁ ର ଏଥର। କ'ଣ କଡ଼େଇ ଖାଲି କଡ଼େଇ ଆଉ କ'ଣ ଗିନା? କ'ଣ ମଜା ଲାଗୁଛି ନା? ଗଛ ଦେଖ ଦେଖ ଆଣ ବର୍ଷା କେତେ କ'ଣ ଗ୍ଲାସ୍ ଆଉ ଭଲ କରିଛ କରିବ କ'ଣଟା ପୋଡ଼ିବ ଅଧିକା? ଆଉ ଏଇଟା ପୋଡ଼ିବା ଟା ମିଳିଯିବ ମାର୍କେଟରେ। ଆଉ ପେଣ୍ଟ ଲାଗିଛି ଆଉ ନାଇଁ କେତେ ଟଙ୍କା? 20 ଟା କେତେ ଟଙ୍କା? 20 ଟଙ୍କା କହିଲେ ମାନେ ଏଇଟା ଭଲ ହବ। ତୁ କ'ଣ ଅଛୁ କିରେ ଟୋକା? ଆଉ କ'ଣ ଏକାଲି ଗ୍ଲାସ୍ ଆଣିଲ? ତୁ ଗ୍ଲାସ୍ କାହା ପାଇଁ ଗୋଟେ ଗ୍ଲାସ୍ ପଇସା ଦେଲ? ପଇସା ଦେଲ ଜାଣ ଦବ କାଇଁ ଦବ ନାଇଁ ଦେଇଦିଅ ରଖିଦିଅ ସବୁ ୟୁଜ୍ ନ କର କିଣିଦିଅ ମ ଛୋଟ ଛୁଆ ତ ଯାହା ତ ଆସିଲା ଦାଣ୍ଡକୁ ଯାହା ହେଲା କିଣିବି ଆଉ ଏପଟେ କ'ଣ କରିବ? ଏଇଟା ତ ଗୋଡ଼ଟା ଆଉ ଏଇଟା କ'ଣ ଧାନ ଚାଳ ମାପିବ? ଋଷି ଶାଗ କରିବ ଶାଗୁ ଶାଗୁ ଖାଇବୁ ଶାଗୁ ଖା ରଖୁଛି। ମାନେ ୱାଇଫାଇ ବାଲା ଆସି ଆସିଲେଣି ହେରି ଗାଡ଼ି ତାଙ୍କ ଏଇନେ ପହଞ୍ଚିଲା।
से देखुं कौट कौन जमी कौन लगे कनेक्शन को देखु ठिया है केबुलटा टाणी जाकर इंजीनियर आसीना इंजीनियर आसिले लगे जो कटे जाए रोटोटा लगे सी आस रोटोटा लगे कम चलती मैडम कौन कर मोबाइल टा तो बढ़िया मोबाइल तुम रही देखिया ओ पूरा इंद्रधनु खेली तुम मोबाइल सी आस इंजीनियर आस लगे ये खाली केबुल भिड़ दे मेसीन आने कर माने रखे हो देलो नहीं इबे लगा इबे मासे भी लगा पंद्रह दिन भी लगा चार दिन भी लगा नेट घर को पाने बोले नेट घर को पाने मुंड टीण हो जाए ना हाँ हाउ आस कर घंटे भितर कह तो कह कौन चौबीस जन बस घंटा खाली नेट तो टाटा।